ତେତିଶ କୋଟି ଦେବତା ତାଙ୍କର ହାତର କଥା ହାତର ତାଙ୍କର ମାନେ ତାଙ୍କ ମନ୍ତ୍ର ରିମୋଟ ମନ୍ତ୍ର ସେ ଅଧୀନ ସେମାନେ କହୁଛନ୍ତି ଯେ ପାଖରେ ଅଛି 33 କୋଟି ଦେବତାକୁ ଯାହା କେତେ ରଖିଥିବେ ଆସ ଆସ ଇଏ ସିଏ ସବୁ ପଳେଇ ଆସିବେ ଖାଉ ଖାଉ ହଁ ଖାଇଦେନୁ ପଳା ପଳା ପଳେଇବେ ପଳେଇବେ ମୋର ଘରେ ସେଇ ଠାକୁରକୁ ଡାକିଲେ ଆପଣଙ୍କର ଘରେ ସେଇ ଠାକୁରକୁ ଡାକିଲେ ଆଉ ତାର ଘର ସେଇଭଳିଆ ଠାକୁର ସେଇ ଠାକୁରକୁ ଡାକୁଛନ୍ତି ଧରନ୍ତୁ ଗୋଟେ ଆମର ପୂଜା ହଉଛି ଯାହା ବି ପୂଜା ହଉଛି ବ୍ରାହ୍ମଣ ମାନଙ୍କର ମାନେ ଆମର ହିନ୍ଦୁ ଧର୍ମ ହିସାବରେ ଆମେ 20 ଜଣ କରୁଛୁ ସେଇ ନନା ଏକୁଟି ଆସିଛି ସେ ସେଇ ଦେବତାକୁ ଡାକିଲା ଯେ ଇନ୍ଦ୍ର ଆସ ଆସିଲା ଇନ୍ଦ୍ର ଖା ଖା ଦେଇଦେଲା ଖା ଖା ଖାଇଦେଲା ଯା ଯା ପଳେଇଲା ତା ଘରକୁ ଗଲା ବେଳକୁ ସେଇ ମନ୍ତ୍ର ମାନେ ଆଇ ଆଇ ଆସିଲା ଖା ଖା ଖାଇଦେଲା ଯା ଯା ପଳେଇଲା 20ଟା ଘରେ ସେଇ ଗୋଟେ ମନ୍ତ୍ର 20ଟା ଘରେ ସେଇ ମାନେ ମନ୍ତ୍ର 20ଟା ଘରେ ନେଇକରି ଇନ୍ଦ୍ର ଗୋଟେ ଠାକୁରକୁ ଆମେ କହୁଛୁ ନଚେଇଲା ସିଏ ଏଠି ନା